ପୁରା ସାହାଯ୍ୟ, 100% ସାହାଯ୍ୟ କରିଥିଲେ। ଯେଉଁ ସାହାଯ୍ୟ କରିଥିଲେ, ସେମାନେ ବୁଝିପାରିଲେ କେଉଁଠୁ ପ୍ଲଟିଂରୁ କେଉଁଠୁ ଯଦି ଟଙ୍କାଟି ଆସେ, ସେ ଆଠାଣା ତାଙ୍କୁ ଦିଏ, ଆଠାଣା ସିଏ ନିଏ। ସେ କିଛି ମନରେ ତାଙ୍କୁ କିଏ ସେ ପୁତୁରା ଝିଆରୀ କି କୌଣସି ଚକ୍ରାନ୍ତ କରିକି ଏସବୁ କଲେ। ଘର ଭିତରେ ଶତ୍ରୁ ଥିଲା, ସେ ଆମକୁ କିଛି କହିନଥିଲା। ସେ ଗୋଟେ ବହୁତ ଭଲ ପିଲା ଥିଲା, ଭଲିବଲ ଖେଳେ। ବଡ଼ ଭାଇ ତାର ନିଜର ତାର ଛାଇ ତଳେ ରଖିଥିଲେ। ବଡ଼ ଭାଇ ସୁଧୀରକୁ କୌଣସି ଆଘାତ ନ ଘଟେ, ସେ ତାକୁ ତାକୁ ସେଭଳିଆ ରଖିଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କର ଯେଉଁ ହୃଦଘାତ ହେଲା, ସେଇ ଯେଉଁ ବିଶାଖାପାଟଣା ନେଇଥିଲେ, ବିଶାଖାପାଟଣାରେ ସେଠି ଅପରେସନ୍ ହେଲା। ଅପରେସନ୍ ହେଲା ପରେ ସେ ଏକ୍ସପାୟାର କରିଗଲେ। ତାପରେ ତାଙ୍କ ଘରେ କ'ଣ ମନୋମାଳିନ୍ୟ ଚାଲିଥିଲା, କ'ଣ ଚାଲିଥିଲା, ସେ କିଛି କହିନଥିଲେ। ଯଦ୍ୱାରା କି ଆଜି ସେ ପୁତୁରା ଝିଆରୀ ଯେଉଁ ଷଡ଼ଯନ୍ତ୍ର କରି ଏତିକି ଘଟଣା ଘଟେଇଛନ୍ତି। ସେ ଝିଆରୀର କିଏ ଗୋଟେ ପୁରୁଷ ବନ୍ଧୁ ଅଛି, ସେଇଟା ବି ଆମେ ଜାଣିନଥିଲୁ। ପଛରେ ଆମେ ଜାଣିବାକୁ ପାଇଲୁ।